ବାଲେଶ୍ୱର ଜିଲ୍ଲା ବସ୍ତା ଅବକାରୀ ବିଭାଗ ତରଫରୁ ରାତିରେ ନଳବାହାଠାରେ ଏକ ସ୍କୁଟି OD 01 AJ 6196 ଓ ବିଦେଶୀ ମଦ ରେଡ୍ କରିଛି ବସ୍ତା ଅବକାରୀ ବିଭାଗ। ବସ୍ତା ଅବକାରୀ ବିଭାଗର ଟିମ୍ ମୁଖ୍ୟ ସୁରଜ କୁମାର ଟିଗା ଓ ତାଙ୍କର ଷ୍ଟାଫ୍ ନଳବାହାଠାରେ ଜଗି ରହି ଚଢ଼ାଉରେ ସଫଳ ହୋଇଛନ୍ତି। ଏହି ମଦ ହଳଦୀପଦା ସରକାରୀ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନରୁ ମଦ ନେଇ ଗ୍ରାମାଞ୍ଚଳ ବେପାର ହେବାକୁ ଯାଉଥିବା ବେଳେ ନଳବାହାଠାରେ ମାଡ଼ି ବସିଛି ଅବକାରୀ ପୋଲିସ। ବାଲେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଆଜିର ଖବର ଇଣ୍ଡିଆ। ଆଚ୍ଛା, ତୁମର ଘର କେଉଁଠି? ଆଙ୍କର ଅଫିସ। ଆଚ୍ଛା, ମାନେ ଯେଉଁ ଆଜି ଯେଉଁ ମଦ ତୁମ ଗାଡ଼ିରେ ନେଇକି ଯାଉଥିଲ? ଆଚ୍ଛା, ତୁମକୁ କେଇଠି ଧରିଲେ ଅବକାରୀ ଡିପାର୍ଟମେଣ୍ଟର? ଏ ଝୁକୁନଣ୍ଡି ଛକରେ। ଆଚ୍ଛା, ମାନେ କ'ଣ ତୁମେ ଡେଲି ବିକ୍ରି କରୁଥିଲ ସ୍କୁଟିରେ? ଆମେ କାଉଣ୍ଟର ସେଲ୍ସମ୍ୟାନ୍। କେଉଁ କାଉଣ୍ଟରରେ ଅଛ? ହଳଦୀଗୁଡ଼ା କାଉଣ୍ଟର। ଆଚ୍ଛା, ସେ କ'ଣ ସେ ମାଲ ଗୁଡ଼ାକୁ ନେଇକି ଯାଉଥିଲ କି ଏଇଠିକି? ବେପାରୀଙ୍କ। ବେପାରୀମାନଙ୍କ ପାଖରେ ପହଞ୍ଚିବା ପାଇଁ। ଆଚ୍ଛା, କେତେବେଳେ ଧରିଲେ? 8:50, 9:15। ଏକା ଥିଲ ତମେ? ତମେ ଏକା ଥିଲ? ଆଚ୍ଛା, କେତେ କ'ଣ ମଦ ନେଉଥିଲ ସେଥିରେ? ମାନେ ଖାଲି ଦେଶୀ ମଦ ଥିଲା ନା ହେଉଛି ବିଦେଶୀ ମଦ? କାଉଣ୍ଟର ମଦ ଗୁଡ଼ା? 2ଥର 3ଥର ଦେଲା।